ସକାଳୁ ସକାଳୁ ଏତେ ପଇସା ଧରି ମୁଁ କୁଆଡ଼େ ଚାଲିଲି ତ ଜୟ ଜଗନ୍ନାଥ। ସକାଳୁ ସକାଳୁ ଟିକେ ପଇସା ନେଇ ଚାଲିଗଲି ଟିକେ ଜଣକୁ ଦବାକୁ। ତ ଆସି ଦେଖିଲା ବେଳକୁ ସବୁ କୁମ୍ଭୀର କଟା ଚାଲିଛି। ତ ମୁଁ ବି ଟିକେ କାଟିଦେଲି ଆଉ ତାପରେ ଟିକେ ଗାଧେଇ ନେଇ ମୁଁ ପୂଜା ସାରି ଖାଇଦେଲି ଟିକେ। ତ ଖାଇସାରିବା ପରେ ତ ପ୍ରବଳ ଶୀତ ଲାଗିଲା ଆଉ ତାପରେ ମୁଁ ଟିକେ ବସିଗଲି ଭାଟି ପାଖରେ। ତ ବାହାରି ଦେଖୁଛି ଯେ ଭାଇ ତାଙ୍କର ହାଟ ପାଇଁ ପୁରା ରେଡ଼ି। ତ ଆମ ମାଲିକା ଟିକେ ଖରାକୁ ବାହାର କରିଦେଇ ମୁଁ ଚାଲିଗଲି ଛାତ ଯାଇ ଦେଖିଲା ବେଳକୁ ଯେ କେହି ପାରା ହେକା କିଛି ଖାଉନାହାନ୍ତି। ତ ସେଇଠି ଟିକେ କିଛି ସମୟ ମୁଁ ପାଠ ପଢ଼ିଦେଲି। ତ ପାଠ ପଢ଼ିବା ଭିତରେ ମୋତେ 3 ଥର ଡୋଳ ମାରିଲା। ତ ମୁଁ ଲାଷ୍ଟରେ ତଳକୁ ଚାଲି ଆସିଲି ଆଉ ଆସି ଦେଖିଲା ବେଳକୁ ସବୁ ବ୍ରେଡ୍ ପାଇଁ କାଟା ସରିଛି ମାଲ। ତ ସେଇଗା ପୁଣି ଡାଇସ୍ରେ ଦେଇଦେଲେ। ତାପରେ ପୂର୍ବରୁ ଯେଉଁ ବ୍ରେଡ୍ ଗା ବାହାରିଥିଲା ସେଇଗା ଟିକେ ଭଲ ଭାବରେ ସଜେଇ ଦେଲେ। ତାପରେ ଏବେ ଯୋଉଗା ଲଗାଗଲା ସେଇଗା ବାହାରକୁ ସବୁ କାଢ଼ି ଦିଆଗଲା ଆଉ ତାପରେ ସବୁ କ୍ରୋକୋଡାଇଲ ବ୍ରେଡ୍ ହେକା ବାହାରି ଯାଇଛି। ତ ତାପରେ ହାଟ ପାଇଁ ସବୁ ବ୍ରେଡ୍ ସଜା ହେଲା। ତ ରହିଲି ଆଉ।